ଦେଖନ୍ତୁ ପୁଣ୍ୟାତ୍ମା ମାନେ, ବେଦକୁ ପବିତ୍ର ହିନ୍ଦୁ ସମାଜ ବହୁତ ଆଦର ଦୃଷ୍ଟିରେ ମାନନ୍ତି ଆଉ ପୁରା ହିନ୍ଦୁ ସମାଜ ବେଦ ଉପରେ ଆଧାରିତ। ଏହାପରେ ସେଇ ସମାନ୍ତରରେ ପବିତ୍ର 18 ପୁରାଣଙ୍କୁ ମଧ୍ୟ ଆମେ ସମାନ ଦୃଷ୍ଟିରେ, ଆଦରଣୀୟ ଦୃଷ୍ଟିରେ ହିଁ ଦେଖୁ। ଶ୍ରୀମଦ୍ ଭଗବତ ଗୀତାକୁ ମଧ୍ୟ ଆମେ ଏକ ବହୁତ ପବିତ୍ର ସଦ୍ଗ୍ରନ୍ଥ ମାନୁଛୁ। ଏବେ ସେଇ ସଦ୍ଗ୍ରନ୍ଥ ମାନଙ୍କରେ କ'ଣ କ'ଣ ମ୍ୟାଟର ଅଛି, କ'ଣ ବିବରଣୀ ଦିଆଯାଇଛି, ଏହା ଆଜି ଯାଏ ଆମକୁ ଅଜଣା ଥିଲା। ଆମେ ଏହା ଅବଶ୍ୟ ମାନୁଛେ ଯେ ବେଦରେ ଯାହା ଲେଖା ହେଇଛି ତାହା ବହୁତ ଭଲ, ତାହା ସତ୍ୟ ଅଟେ। ଆଉ ବେଦରେ ତ କୌଣସି ମେଡିସିନ ତ ନାହିଁ, ବହୁ ତାହା ଭଗବାନଙ୍କ ବିଷୟରେ ଅଛି ସବୁ ଜ୍ଞାତ ତଥ୍ୟ। ସେ ପରମାତ୍ମା କିଏ, ସେ ପରମାତ୍ମା କେମିତିକା, ସେ ପରମାତ୍ମା କ'ଣ କରନ୍ତି, ସେ ଲୀଳା କ'ଣ କରନ୍ତି, କେଉଁ ରୂପରେ ରୁହନ୍ତି, ଏସବୁ ଜ୍ଞାନ ବେଦରେ ଲେଖା ହେଇଥିଲା। କିନ୍ତୁ ବେଦ ସଂସ୍କୃତରେ ଥିଲା ଆଉ ସଂସ୍କୃତ ଭାଷାକୁ ଜାଣିବାର ଅଧିକାର କେବଳ ଗୋଟିଏ ବର୍ଗର ଥିଲା, ଗୋଟିଏ ବର୍ଗର ଥିଲା, ବ୍ରାହ୍ମଣଙ୍କୁ।